ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ ଅଟେ, ଯେଉଁଥିରେ ଜୀବନକୁ ସୁଖମୟ ଏବଂ ସଫଳ ବନେଇବା ପାଇଁ ଉପଯୋଗ ଫଳ ଦିଆଯାଇଅଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜକୁ ଜୀବନର ପ୍ରତ୍ୟେକ ପରିସ୍ଥିତିର ବ୍ୟବହାରିକ ଶିକ୍ଷା ଦେବାର ଅଛି। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏ ନିଜର ନୀତିଗୁଡ଼ିକ ଅନୁସାରେ ଚନ୍ଦ୍ରଗୁପ୍ତଙ୍କୁ ରାଜାଙ୍କ ସିଂହାସନରେ ବସେଇ ଦେଇଥିଲେ। ତେବେ ଜାଣନ୍ତୁ ଚାଣକ୍ୟଙ୍କ କିଛି ମହତ୍ତ୍ୱପୂର୍ଣ୍ଣ ନୀତିଗୁଡ଼ିକୁ, ଯାହା ଆପଣଙ୍କୁ ଆପଣଙ୍କ ଜୀବନର କୌଣସି ନା କୌଣସି ପରିସ୍ଥିତିରେ ନିଶ୍ଚୟ କାମ ଆସିପାରେ। ତେବେ ବନ୍ଧୁଗଣ, କାଙ୍ଗାଳରୁ କାଙ୍ଗଳ ବ୍ୟକ୍ତି ବି ଧନୀ ହୋଇଯାଇଥାଏ ଯଦି ରଖିନେବେ ଏହି 5ଟି ଜିନିଷ। ବନ୍ଧୁଗଣ, ସବୁଠାରୁ ପ୍ରଥମେ ତ ଆପଣଙ୍କୁ ଏହିସବୁ କଥା ଉପରେ ଭରସା କରିବା ବହୁତ ହିଁ ଜରୁରୀ ଅଟେ, କାହିଁକି ନା ଭରସାରେ ହିଁ ଦୁନିଆ ବାନ୍ଧି ହୋଇ ରହିଛି। ଭରସା ହିଁ ଆପଣଙ୍କ ସତ୍ୟତା ଅଟେ ଓ ଭରସା ହିଁ ଆପଣଙ୍କ ଶକ୍ତି। ବନ୍ଧୁଗଣ, ଆଜିକାଲି ଦୁନିଆରେ କେତେ ଲୋକେ ବିଭିନ୍ନ ବିଭିନ୍ନ ପ୍ରକାରର ଜୀବନ ଜିଉଁଛନ୍ତି। ତାଙ୍କ ମଧ୍ୟରୁ କେତେକ ଲୋକେ ଏମିତି ହୋଇଥାନ୍ତି ଯିଏକି ନିଜର ଲାଇଫକୁ ଠିକ୍ରେ ଜିଇଁ ପାରନ୍ତି ନାହିଁ। ତାହା ଏଥିପାଇଁ ହୁଏ କି କାହିଁକି ନା ତାଙ୍କ ଘରେ ଭୁଲ ବାସ୍ତୁଦୋଷ କାରଣରୁ ସେ ଗରିବ ଆଡ଼କୁ ଚାଲିଯାଇଥାନ୍ତି। ଏହିସବୁ କାରଣରୁ ସେମାନେ ଭଲ ଲାଇଫ୍ ଜିଇଁ ପାରନ୍ତି ନାହିଁ। କିନ୍ତୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଇଁ କିଛି ଏମିତି 5ଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କ ଜୀବନ ପୁରା ପରିବର୍ତ୍ତନ ହୋଇଯିବ। କିନ୍ତୁ ବନ୍ଧୁଗଣ, ମନେ ରଖିବେ, ମନରୁ କରାଯାଇଥିବା କାର୍ଯ୍ୟ ନିଶ୍ଚୟ ସଫଳ ହୋଇଥାଏ। ତ ଚାଲନ୍ତୁ ବନ୍ଧୁଗଣ, ଦେଖିନେବା ସେହି 5ଟି ଜିନିଷକୁ, ଯାହାକୁ ଘରେ ରଖିବାରେ ଦେବୀ ଲକ୍ଷ୍ମୀଙ୍କ କୃପା ସବୁବେଳେ ଆମ ଉପରେ ବନି ରହିଥାଏ। କିନ୍ତୁ ବନ୍ଧୁଗଣ, ତାହା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଅଛୁ କି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ ଏବଂ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ। ମନରୁ ସଚ୍ଚା ହୃଦୟରୁ ପ୍ରଭୁ ଗଣେଶଙ୍କର ହାତ ଧରି ନେଇଥାଏ, ତ ସେହି ବ୍ୟକ୍ତି କେବେ ବି ଦୁଃଖୀ ରହିପାରିବ ନାହିଁ। ଏଥିଲାଗି ତ ପ୍ରଭୁ ଗଣେଶଙ୍କୁ ବିଘ୍ନହରତା ମାନି ନିଆଯାଇଅଛି। ବନ୍ଧୁଗଣ, ଧନ ଏବଂ ସୁଖରେ ବାଧାକୁ ଦୂର କରିବା ପାଇଁ ନୃତ୍ୟ କରୁଥିବା ଗଣେଶଙ୍କର ପ୍ରତିମା ଘରେ ରଖିବା ବହୁତ ହିଁ ଶୁଭ ହୋଇଥାଏ। ଗଣେଶଙ୍କର ଏମିତି ପ୍ରତିମାକୁ ଏହି ପ୍ରକାରରେ ରଖିବା ଉଚିତ ହୋଇଥାଏ କି ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କର ଦୃଷ୍ଟି ରହିବ ଏବଂ ଯେବେ ବି ଆପଣ ସକାଳର ସମୟରେ ଉଠିବେ, ତ ପ୍ରଭୁ ଗଣେଶଙ୍କୁ ପ୍ରଣାମ ନିଶ୍ଚୟ କରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ଭାଙ୍ଗି ଯାଇଥିବା କାମ ତ ବନି ହିଁ ଥାଏ ଏବଂ ଏହା ସହ ସହ ହିଁ ଧନର ଅଭାବ ବିଲକୁଲ ବି ରହିନଥାଏ। ନମ୍ବର 2, ବଇଁଶୀ। ବଇଁଶୀ ବାସ୍ତୁଦୋଷ ଦୂର କରିବାରେ ବହୁତ ହିଁ କାରିଗର ହୋଇଥାଏ। ବନ୍ଧୁଗଣ, ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ବ୍ୟକ୍ତିକୁ ଚାନ୍ଦିର ବଇଁଶୀ ଘରେ ରଖିବା ଉଚିତ ହୋଇଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଅଛି କି ବଇଁଶୀ ଘରେ ରଖିବାରେ ଦେବୀ ଲକ୍ଷ୍ମୀଙ୍କର ବାସ ବନି ରହିଥାଏ। ଦେବୀ ଲକ୍ଷ୍ମୀ ଘରକୁ ଆସିବାକୁ ବହୁତ ପସନ୍ଦ କରିଥାନ୍ତି। ଏଥିରୁ ବି ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଧନର ଆଗମନର ସ୍ରୋତ ଦୌଡ଼ିବାକୁ ଲାଗିଥାଏ। ଧନ ଆସୁଥିବା ବାଟରେ ବାଧା ସୃଷ୍ଟି କେବେ ବି ହୋଇନଥାଏ। ଧନ ବହୁତ ଜଲ୍ଦି ଘରକୁ ଆଗମନ କରିଥାଏ। ନମ୍ବର 3, ଶଙ୍ଖ। ବାସ୍ତୁଶାସ୍ତ୍ର ଅନୁସାରେ ଶଙ୍ଖରେ ବାସ୍ତୁଦୋଷ ଦୂର କରିବା ପାଇଁ ଅଦ୍ଭୁତ କ୍ଷମତା ହୋଇଥାଏ। ଯେଉଁଠାରେ ନିୟମିତ ଶଙ୍ଖ ବଜାଯାଇଥାଏ, ତ ସେଠାର ଆଖପାଖ ପବନ ବି ଶୁଦ୍ଧ ଓ ସକାରାତ୍ମକତା ହୋଇଯାଇଥାଏ। ଶାସ୍ତ୍ରରେ କୁହାଯାଇଅଛି କି ଯେଉଁ ଘରେ ମା ଲକ୍ଷ୍ମୀଙ୍କ ହାତରେ ଶୋଭା ପାଉଥିବା ଦକ୍ଷିଣାବର୍ତ୍ତୀ ଶଙ୍ଖ ରହିଥାଏ, ତ ସେଠାରେ ମାତା ଲକ୍ଷ୍ମୀ ନିଜେ ବାସ କରିଥାନ୍ତି। ଏମିତି ଘରେ ଧନ ସମ୍ବନ୍ଧିତ ଚିନ୍ତାଗୁଡ଼ିକ ବା ଅଭାବ କେବେ ବି ଆସିନଥାଏ। ବନ୍ଧୁଗଣ, ଶଙ୍ଖକୁ ନାଲି ରଙ୍ଗର କପଡ଼ାରେ ଘୋଡ଼େଇକି ପୂଜା ସ୍ଥାନରେ ରଖିବା ଉଚିତ ହୋଇଥାଏ ଏବଂ ଏହାକୁ ନିୟମିତ ଏହାର ଏହି ଶଙ୍ଖକୁ ପୂଜା କରିବା ମଧ୍ୟ ଉଚିତ ହୋଇଥାଏ। ନମ୍ବର 4, ଦେବୀ ଲକ୍ଷ୍ମୀ ଏବଂ ଭଗବାନ କୁବେରଙ୍କର ମୂର୍ତ୍ତି। ମାତା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ଆପଣଙ୍କ ଘରେ ତ ନିଶ୍ଚୟ ଥିବ, ଏହା ଆଗରୁ ହିଁ ଆପଣଙ୍କ ଘରେ ଥିବ। କିନ୍ତୁ ଧନରେ ବୃଦ୍ଧି ପାଇଁ ଲକ୍ଷ୍ମୀଙ୍କ ସହ ସହ ଘରେ କୁବେରଙ୍କର ମୂର୍ତ୍ତି ବା ଫଟୋ ନିଶ୍ଚୟ ରହିବା ଉଚିତ। ଆୟ କୁବେର ମହାରାଜ ନିଜେ ପ୍ରଦାନ କରିଥାନ୍ତି, ଏଥିଲାଗି ଦୁହେଁ ଦୁହିଁଙ୍କର ପୁରଖ ମାନି ନିଆଯାଇଥାଏ। କୁବେର ମହାରାଜ ଉତ୍ତର ଦିଗର ସ୍ୱାମୀ ଅଟନ୍ତି। ଏହା ବି ଆପଣ ଜାଣିଥିବେ ଯେ କୁବେର ମହାରାଜ ଉତ୍ତର ଦିଗର ସ୍ୱାମୀ ଅଟନ୍ତି। ତେଣୁ ଏହାକୁ ସବୁବେଳେ ଆପଣଙ୍କ ଘରର ଉତ୍ତର ଦିଗରେ ହିଁ ରଖିବେ। ଏପରି କରିବା ଦ୍ୱାରା ଆପଣଙ୍କର ବିଜନେସ୍ରେ, ବେପାର ବାଣିଜ୍ୟରେ, ଚାକିରିରେ, ସବୁଥିରେ କେବେ ବି ବାଧା ସୃଷ୍ଟି ହୋଇନଥାଏ। ନକାରାତ୍ମକ ଉର୍ଜା ଗୁଡ଼ିକୁ ସବୁଆଡ଼େ ନଷ୍ଟ ହୋଇଯାଇଥାଏ। ସବୁଆଡ଼େ ଆପଣଙ୍କର ମନସ୍କାମନା ଯାହା ରହିଥାଏ, ତାହା ସବୁଠି ପୂରଣ ହୋଇଥାଏ। ସବୁଠି ଆପଣଙ୍କ ପାଇଁ ଲାଭ ହିଁ ଲାଭ ହୋଇଥାଏ। ନମ୍ବର 5, କର୍ପୂର। ବନ୍ଧୁଗଣ, କର୍ପୂର କରେ କମାଲ। ବାସ୍ତୁଦୋଷ ଦୂର କରିବା ପାଇଁ ଏବଂ ଧନ ସମ୍ବନ୍ଧିତ ଚିନ୍ତା ପାଇଁ ନିୟମିତ ଗୋଟେ କର୍ପୂର ଜଳାଇବେ। ବନ୍ଧୁଗଣ, ମନ ଦେଇ ଶୁଣନ୍ତୁ। ଘରର ମଝିଆମଝି ସ୍ଥାନରେ, ମଝି ସ୍ଥାନରେ ହିଁ ମନେ ରଖିବେ, ଘରର ମଝି ମଝି ସ୍ଥାନରେ ନିୟମିତ କର୍ପୂର ଜଳାଇବାରେ ଘରେ ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଇଥାଏ। ତେଣୁ ଆପଣ ଘରର ମଝି ସ୍ଥାନରେ ହିଁ କେବଳ କର୍ପୂରଟିକୁ ନିୟମିତ ଭାବରେ ଜାଳିବେ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର କାମରେ ଯଦି କାମଟି ଅଧା ରହିଯାଇଛି କୌଣସି କାରଣରୁ, ତ ତାହା କୌଣସି କାରଣରୁ ବି ଆପେ ଆପେ ଆରମ୍ଭ ହୋଇଯିବ। ଯେବେ ଆରମ୍ଭ ହେବ, ଆପଣ ବି ବିଶ୍ୱାସ କରିବେ ନାହିଁ କି ଏମିତି କେମିତି ବନ୍ଦ ହୋଇଥିଲା ଆଉ ହଠାତ୍ ଆରମ୍ଭ ବି ହେଇଗଲା। କେଉଁଠି ନା କେଉଁଠୁ ସଂଯୋଗ ବନିକି ଆପଣଙ୍କର ଅଧା ରହିଯାଇଥିବା କାମ ନିଶ୍ଚୟ ଆରମ୍ଭ ହୋଇଯିବ। ଏବଂ ଯଦି ପରୀକ୍ଷାରେ ପେପର ଫେଲ୍ ହେଇକି ରହୁଥିବ, ବ୍ୟାକ୍ ପେପର ରହୁଥିବ, ତ ତାହା ବି ନିଶ୍ଚୟ ଭଲରେ ଭଲରେ କ୍ଲିଅର୍ ହୋଇଯିବ। ତେଣୁ ଆପଣ ଏହିସବୁ ଉପାୟ ନିଶ୍ଚୟ ଘରେ ଆପ୍ଲାଏ କରିକି ଦେଖନ୍ତୁ। ଜରୁରୀ ଜାଣକାରୀ ଏହା ଆମେ ସମସ୍ତେ ବି କରିଥାଉ। ଖାସ୍ କରିକି ନମ୍ବର 5 ଏବଂ ନମ୍ବର 1କୁ ଭଲରେ ଘରେ ନିଶ୍ଚୟ ପ୍ରୟୋଗ କରିକି ଦେଖିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।